ଆଜ୍ଞା ଦେଖନ୍ତୁ, ଆମେ 14 ତାରିଖରେ ଭେଟିଥିଲୁ ଏବଂ ଆଜି କଟକ ଏସ୍ପିଙ୍କୁ ଆସି ଭେଟିଲୁ। ଭେଟିଲା ପରେ ଆମେ ସେ ପୀଡ଼ିତ ଯୋଉ ଝିଅଟିର ମୃତ୍ୟୁ ହେଇଛି ସେ ଝିଅଟିକୁ ନ୍ୟାୟ ମିଳୁ ସେ ବିଷୟରେ ତାଙ୍କ ସହିତ କଥା ହେଲୁ ଏବଂ ସେ ତାଙ୍କର ଯୋଉ କଥା ରଖିଲେ ଯେ ତଦନ୍ତ ଠିକ୍ ଦିଗରେ ଯାଉଛି ଏବଂ ଆମେ ଯେତେ ଜଲ୍ଦି ପାରିବୁ ଏ କେସ୍କୁ ସମାଧାନ କରିବୁ ଏବଂ ଆମେ ତାଙ୍କ ଉପରେ ସେତିକି ଭରସା ନେଇକି ଆସିଲୁ। ଏଠି ଦେଖନ୍ତୁ, ମାହାଙ୍ଗାରୀ ଘଟଣା ପ୍ରଥମ ନୁହଁ, ଆପଣ ଆଗରୁ ବି ଶୁଣିଥିବେ, ଆପଣ ଜାଣିଥିବେ 2021 ମସିହା ଜାନୁଆରୀ 2 ତାରିଖରେ ମାହାଙ୍ଗା ଡବଲ ମର୍ଡର କେସ୍। ମାହାଙ୍ଗା ଡବଲ ମର୍ଡର କେସ୍ରେ ଯିଏ ମୁଖ୍ୟ ଆସାମୀ ଥିଲା ପ୍ରଫୁଲ୍ଲ ବିଶ୍ୱାଳ, ତାଙ୍କୁ ଗାଡ଼ି ଚପେଇ ମରା ଦିଆଯାଇଥିଲା। ଯୋଉ ମାରି ଦିଆଯାଇଥିଲା ସେତେବେଳେ ତାଙ୍କୁ ଫୋନ୍ ଯୋଗେ ଯୋଉ ଯୋଗାଯୋଗରେ ଯୋଉ ଲୋକ ଥିଲେ ସେ ମଧ୍ୟରୁ ଇଏ ପୂର୍ବତନ ଚେୟାରମ୍ୟାନ୍ ମହୋଦୟ ଜଣେ ଏବଂ ସେ ଲୋକ ଆଜିର ଅଡିଓ ଯୋଉ ଭାଇରାଲ୍ ହେଉଛି ଝିଅକୁ ପୋଡ଼ିବା ମାରି ମାରି ଯୋଉ ମରିବା ଏବଂ ପୋଡ଼ିବା ପାଉଁଶକୁ ନେଇକରି ପାଣିରେ ଭସେଇବା ଏ କଥା ହେଉଛି। ଏ ସବୁ କଥା ଆଇନକୁ ହାତକୁ ନେବା, ଗୋଟେ ଜନପ୍ରତିନିଧି ଲୋକଙ୍କ ସେବା କରିବା ପାଇଁ ଆସି ଲୋକଙ୍କର ମାରିବା କଥାରେ ଡିଲ୍ କରିବା, 70,000 ନେଇକରି କେସ୍ ରଫାଦଫା କରିବା, ଏ କଥାରେ ବହୁତ କଷ୍ଟ ଲାଗୁଛି। ଏ କଥା ଯେତେବେଳେ ଉଠୁଛି ସମସ୍ତଙ୍କୁ କଷ୍ଟ ଲାଗୁଛି, ଏ କଥା ମାହାଙ୍ଗାରେ କାହିଁକି ଘଟୁଛି ନା କାହିଁକି ନା ମାହାଙ୍ଗାରେ ଯୋଉ ବିଧାୟକ ଅଛନ୍ତି ସେ ଏସବୁ କଥାକୁ ପ୍ରୋତ୍ସାହନ ଦଉଛନ୍ତି। ମାହାଙ୍ଗାରେ ଯୋଉ ବିଧାୟକ ଅଛନ୍ତି ସେ 13 ନମ୍ବର ମୁଦାଲାରେ ଥିଲେ ମାହାଙ୍ଗା ଡବଲ ମର୍ଡର କେସ୍ରେ ଏବଂ ସେ କଥାଟା ଯେତେବେଳେ ଯଦି ସେତେବେଳେ ତଦନ୍ତ ହେଇଥାନ୍ତା ମାହାଙ୍ଗା ଡବଲ ମର୍ଡର କେସ୍ରେ 13 ନମ୍ବର ମୁଦାଲାରେ ଥିବା ଲୋକଟିକୁ ଯଦି ତଦନ୍ତ ପରିସରଭୁକ୍ତ ହେଇଥାନ୍ତା କି ଜେରା ହେଇଥାନ୍ତା ତ ହୁଏତ ଆଜି ଏମିତି ଘଟଣା ଘଟି ନଥାନ୍ତା। କିନ୍ତୁ ଯେତେବେଳେ ଏଠିକାର ବିଧାୟକ ଏସବୁ ପୋଲିସ ପାଖରୁ ବଞ୍ଚିଯାଇ ପାରୁଛନ୍ତି ତ ସେଠି କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି, ପୋଲିସ ସତରେ ନ୍ୟାୟ ଦବ ତ? ସେଥିପାଇଁ ଆଜି ଆମେ ଏସ୍ପିଙ୍କୁ ଭେଟିଥିଲେ ଏବଂ ସେ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି ଏ କଥାକୁ ଯେତେ ଜଲ୍ଦି ପାରିବେ ଦୋଷୀକୁ ବାନ୍ଧି। ଏସ୍ପି ତାଙ୍କର କଥା ରଖିଲା ବେଳେ କଥା ରଖିଲେ ଯେ ସେ ତଦନ୍ତ ଠିକ୍ ଦିଗରେ ଆମେ କରୁଛୁ ଏବଂ ପୋଲିସ ତ ତା କାମ ନିଶ୍ଚିନ୍ତ କରିବ, ଆମେ ତାଙ୍କୁ ସମୟ ବି ଦେଇଛୁ, ସେ ଏବେ ଆମକୁ କହିଛନ୍ତି ପ୍ରତିଶ୍ରୁତି ଦେଇଛନ୍ତି ଯେତେ ଜଲ୍ଦି ପାରିବେ ସେ ଦୋଷୀକୁ ବାନ୍ଧିବେ। ଆଶା ନିଶ୍ଚିନ୍ତ, ଆମେ ତ ପୋଲିସ ଉପରେ ଭରସା କରିବା, ନ୍ୟାୟ ଉପରେ ତ ଭରସା କରିବା, ଆଇନ ଉପରେ ଭରସା କରିବା, ଏତିକି ଆମେ ତ କରିପାରିବା ତ ଆମେ ନିଶ୍ଚିନ୍ତ ଆମେ ପୋଲିସ ଉପରେ ଭରସା ରଖୁଛେ ଏଥରକ। ଦେଖନ୍ତୁ, ଆମେ ଯେତେବେଳେ ଡିଜି ମହୋଦୟଙ୍କୁ ଭେଟିଲୁ ଏବେ ଏସ୍ପିଙ୍କୁ ଭେଟିଲୁ ଆମେ ଏ କଥାକୁ ଯେତେବେଳେ ପୁଙ୍ଖାନୁପୁଙ୍ଖ ଭାବେ ତାଙ୍କ ଆଗରେ କଥା ରଖିଲୁ ସେ ଡିଜି ତ ଆଶ୍ଚର୍ଯ୍ୟ ହେଇଥିଲେ, ଘଟଣା ଶୁଣିକିରି ପୋଲିସ ହାତରେ ଅଛି ବୋଲି ଶୁଣିକି ତ ଆଶ୍ଚର୍ଯ୍ୟ ହେଇଥିଲେ। ମତେ ଲାଗୁଛି ଏ ତ ଓଡ଼ିଶାବାସୀ ଚାହିଁକି ବସିଛନ୍ତି ପୋଲିସର ପାରିଆ ପଣିଆକୁ ଦେଖିବା ପାଇଁ, ନିଶ୍ଚିନ୍ତ ପୋଲିସ ଏଠି ତାର ପାରିଆ ପଣିଆ ଦେଖିହେବ ଏବଂ ଦୋଷୀକୁ ବାନ୍ଧିବ। ଶାସକ ଦଳ ସମ୍ପୃକ୍ତି ନଥିଲେ ତ କାଲି ବିଜୁ ଜନତା ଦଳ ନିଲମ୍ବିତ କରିନଥାନ୍ତା ଏକ୍ସ ଚେୟାରମ୍ୟାନଙ୍କୁ ପ୍ରାଥମିକ ସଦସ୍ୟରୁ। ଏଠି ନିଶ୍ଚିନ୍ତ ଶାସକ ଦଳ ଅଛନ୍ତି, ଏଠି ମାହାଙ୍ଗା ବିଧାୟକ କ'ଣ ଯଦି ସିଏ ଯଦି ନଥାନ୍ତେ ସିଏ ତ ହୁଏତ ଆଗକୁ ଆସି କହିପାରିଥାନ୍ତେ ଯିଏ ଦୋଷ କରିଛି ତାକୁ ବାନ୍ଧନ୍ତୁ, ସେ କୋଉଠି ନା କୋଉଠି ଏଠି ଶାସକ ଦଳ ସମ୍ପୂର୍ଣ୍ଣ ଭାବେ ଦାୟୀ।